ଶୁଣ ଆଜି ଆମେ ରାତିରେ ଅଛି ପାର୍ଟି ଆମର କ୍ଲବ୍ ଯିବାର ଅଛି ସାଙ୍ଗସାଥି ମିଶିକି ଗୋଟେ ସର୍ଟରେ ଯାଇପାରିବ କ'ଣ ଦେଖ ତମ କ୍ଲବ୍ ଯିବ ହେଲା ତୁମ କିଏ ଯଦି ଅଜଣା ଝିଅ ସହିତ ତମର ଟକ୍କର ହେଇଗଲା କି ଦେଖା ହେଲା ତାହେଲେ କେମିତି ବିହେଭ୍ କରିବ କେମିତି ବିହେଭ୍ କରିବି ତମେ ଏମିତି ଅଜଣା ଝିଅ ଧରିକି ଏମିତି ହାତ ହସିବ ଏମିତି ହସିବ ଆରେ ନା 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 ମୁଁ କହିବା ମାନେ ମୁଁ ତମକୁ ଭାବିକି ମୁଁ ଟିକେ ରୋମାଣ୍ଟିକ୍ ହେଇଗଲି ଆଉଥରେ କର ହଉ ତମେ ଯାଉଥିବ ଅଜଣା ଝିଅ ସହିତ ତମକୁ ଏମିତି ଧରିଦେଲା ହାତ କି ଏମିତି ବାଡ଼େଇ ହେଇଗଲା ତମେ କ'ଣ କରିବ ମୁଁ ବିବାହିତା ଲୋକ ଭାଇ ମୋର ସ୍ତ୍ରୀ ଅଛି ପିଲା ଛୁଆ ଅଛି ମୋ ପୁଅ 9 କ୍ଲାସ୍ ପଢ଼ିଲାଣି ମୋର ଏସବୁ ନାହିଁ ନାଇଁ ମୁଁ ସବୁ ଧନ୍ଦା କରିପାରିବି ହଉ ହେଲା ହଉ ଯିବ ଯିବ